ଆଜ୍ଞା ସରକାର ଆମର ଏବେ ଗୋଟେ ବଢ଼ିଆ କାର୍ଡ଼ଟେ ବାହାର କରିଛନ୍ତି, ଯେଉଁ କାର୍ଡ଼ ବିଷୟରେ ପୂର୍ବରୁ ମୁଁ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖେଇଛି ଏକା। କେତେବେଳେ ସେ କାର୍ଡ଼ ନେଇକି କାହାର ମୁଣ୍ଡ ଫାଟିଯାଇଛି ମାତ୍ର ତାର ଝିଅକୁ ନେଇକି ହସ୍ପିଟାଲରେ ଘର ଢିଅ ବିକିକି 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଛି, ଆଉ କେତେବେଳେ ନିଜର କୋମାରେ ଥିବା ଛୁଆକୁ ନିଜ କୋଳରେ ଧରିକି କାନ୍ଦେ ବବାଳିର ଶବ୍ଦ ବି ଆପଣ ଶୁଣିଛନ୍ତି। କେତେବେଳେ ଏଇଟା ବି ଦେଖେଇଛି ଯେ ଲୋକ ମରିଯାଇଛନ୍ତି ତାଙ୍କ ନାଁରେ ବି କାର୍ଡ଼ ଇସ୍ୟୁ ହେଇଛି ଯେ ତାଙ୍କେ ଯିବେ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ହେବାକୁ, ବୋଇଲେ ମୋର ତ ଯାଇଥିବା ଲୋକଟା କେମିତି ଟ୍ରିଟମେଣ୍ଟ ହେବାକୁ ଯିବ ସେଇଟା ବାକି ମୋତେ ଜଣାପଡ଼ୁନି। ହେଲେ ଏବେ ଆହୁରି ଗୋଟେ ଏବେ ଏମିତିଆ କାଣ୍ଡ ଶୁଣିବେ ଭାବିବେ ମା ଗୋ ଏଇଟା ବି ଦେଖିବାକୁ ବାକି ଥିଲା କିଏ, ଆଉ ହେବନି କିଏ ବିନା କାରଣରେ ଯଦି ଆପଣମାନଙ୍କୁ କିଏ ବ୍ଲେମ୍ କରିବ ଆଲିଗେସନ୍ ଲଗେଇବ ମାତ୍ର ଆପଣ ନିଜ ପାଇଁ ନିଜେ ଷ୍ଟାଣ୍ଡ ହେଉଛନ୍ ନା ନାହିଁ। ଆଜିକାଲି ପୁରା ସୋସିଆଲ ମିଡ଼ିଆ ଏତିକି ଫଟୋ ହେଇଗଲାଣି ମାତ୍ର ସାମ୍ନାରେ ଆସିକି ଲୋକଙ୍କୁ କହିବାକୁ 2 ମିନିଟ୍ ଲାଗୁନି, ଆଉ ସେମାନେ ତ ବଡ଼ ବଡ଼ିଆ ଲୋକ ଆଜ୍ଞା, ତାଙ୍କ ଇଜ୍ଜତ ଉପରେ ତାଙ୍କ ମହତ୍ତ୍ୱ ଉପରେ ତାଙ୍କ କ୍ୟାରିୟର ଉପରେ ଯେତେବେଳେ ଧବାଟା ଲାଗୁଛି ମାତ୍ର ସିଏ ଆସି ସାମ୍ନାରେ କହିବେ ଏତେ କଥା, ଏତେ କଥା ନାହିଁ, ଡାଇରେକ୍ଟ ଶୁଣନ୍ତୁ। କମନ୍ ଅପରେସନ୍ ଗୋଟେ ଯେ ଆପେଣ୍ଡିକ୍ସ ଗୋଟେ ଗଲବ୍ଲାଡ଼ର ଏସବୁ ଜିନିଷ ଯେଉଁଟାକ ବହୁତ ପରିମାଣରେ ହେଉଛି, ଅର୍ଥୋପେଡ଼ିକ୍ ସର୍ଜରୀ ଅସ୍ଥିଶଲ୍ୟ ଚିକିତ୍ସାର ତ ସମସ୍ତେ ଆମେ ଏଇ ଭଏସ୍ କରିଛନ୍ତି। ମୁଁ ବହୁତ ରିକ୍ୱେଷ୍ଟ ଲେଟର ପାଇଛି ସରକାରଙ୍କ ପାଖରେ ନେବା ପାଇଁ କି ଯେ ଏଥିରେ ସମ୍ଭବ ନୁହେଁ, କିନ୍ତୁ ଗୋଟାଏ ଜିନିଷକୁ ଯଦି ଏତେ ଟାଇଟ୍ ଆମେ କରିବା ଯେ ଲୋକ ଏଥିକାଲି ସର୍ଭିସ୍ ଦେଇପାରିବ ନାହିଁ ତାହେଲେ ତ ଅନଏଥିକାଲ ସର୍ଭିସ୍ ଦେବାକୁ ବାଧ୍ୟ କରାଯାଉଛି, ଏଇଟା ସରକାର କରିବା ଉଚିତ। ଏଇ ନିଅନ୍ତୁ ସାର କ'ଣ କହିଲେଣି, ଆପେଣ୍ଡିସାଇଡ୍ ହେଇଛି ନହେଲେ ଗଲବ୍ଲାଡ଼ରରେ କ'ଣ ହେଇଛି ସେଇଟା ଚଳନୀୟ, ଅଧିକା ପଇସା ହେଲା ଦେଲେ ଆମେ କେମିତି କରିବୁ, ସରକାର ଏଇଟା କରିବାର କଥା ନାହିଁ ଭାଇ। ଆଜ୍ଞା ସରକାର, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ସୌହୃଦ ହେଇକି ଟିକେ ଶୁଣିବେ, ମୋର କଥାକୁ ଅଲଗା ୱେରେ ନେବେନି। ଯେତେବେଳେ ଆପଣ କୌଣସି ଯୋଜନା କରୁଛନ୍ତି, ବୀମା କରୁଛନ୍ତି କି କିଛି ବି କରୁଛନ୍ତି, ଯେଉଁ ଲୋକମାନଙ୍କୁ ନେଇକି ଆଜ୍ଞା କରୁଛନ୍ତି ସେମାନଙ୍କ ସହିତ ଟିକେ କନସଲ୍ଟ କରାଉନାହାନ୍ତି କି ସେମାନଙ୍କୁ ଟଙ୍କା ବାବଦରେ କିଛି ଅବଗତ କରାଉନାହାନ୍ତି? ଛାଡ଼ନ୍ତୁ ଟଙ୍କା କଥା, ହେଇ ନିଅନ୍ତୁ ସାର ଟଙ୍କା ବାବଦରେ କ'ଣ କହିଲେଣି। ଅପରେସନ୍ ହେବାକୁ ଗୋଟେ ଅପରେସନ୍ ଯେଉଁଟାରେ 20,000 ଖର୍ଚ୍ଚ ହେବ, ତାକୁ ଯଦି ସେମାନେ 10,000 କରିବେ ଆମେ କେମିତି ଅପରେସନ୍ କରିବୁ? ହେଲା ଆମେ 10,000 କରିଛୁ ଆଗରୁ, ଆମ ଏକ୍ସପିରିଏନ୍ସ ହେଉଛି ସେ ଟଙ୍କା ବି ଫୋର୍ଫିଟେଡ଼ ହେଇଯାଇଛି, RSBI ଆମର କୋଟି ଟଙ୍କା ପାଇଲୁନି, ରହିଛି ବାକି ପେଣ୍ଡିଂ। ବହୁତ 25 କୋଟି ହବ ମାଲ ସାର, ହେଡି କହିଲେଣି 25 କୋଟି ଟଙ୍କା, ବୋଲେ ମୋ ଛାତି କ'ଣ ହେଇଯିବ ସାର, 25 କୋଟି ଟଙ୍କା ସେଥିରେ ପୁଣି ଯଦି ଆମେ ପରଫେକ୍ଟ ହିସାବ କରିବା ତାହେଲେ ସେଟା 50 କୋଟି ଟଙ୍କା, ତାପରେ ଆଉ କେତେ ହିସାବ ମୁଁ ଜାଣିନି, ନକ୍ଷ ପରେ ଜାଣିଛି କୋଟି, କୋଟି ପରେ ଆଉ ଭାଇ କିଛି ଜାଣିନି, ମୋର ବାପା ସେତିକି ଆଜ୍ଞା ପାଠ ପଢ଼େଇଛି। ସାର କହିଲେଣି ଆଉ ଏକ ତ 20,000 ଜିନିଷକୁ ଆମକୁ 10,000 ଟଙ୍କା ଦେଉଛନ୍ତି, ତାପରେ ବି ଆମେ କରୁଛୁ, ତାପରେ ବି ସେ 10,000 ଟଙ୍କା ବି ଆମକୁ ମିଳୁନି, ସତ କଥା। ସେମାନେ ପ୍ରଫେସନ୍ କରିଛନ୍ତି, ଯଦି ଘୋଡ଼ା ଘାସ ସହିତ ସାଙ୍ଗ ବସିବ ତାହେଲେ ଖାଇବ କ'ଣ? ଆରେ ସେମାନେ ପ୍ରାଇଭେଟ୍ ହସ୍ପିଟାଲ କରିକି ବସିଛନ୍ତି ରୋଜଗାର କରିବା ପାଇଁ, ଆପଣ ମାନୁଛି କମ୍ ରେଟ୍ରେ ସେମାନେ କରିବେ, ତାଙ୍କେ ଆପଣଙ୍କ ଜାଗାରେ ଅଛନ୍ତି, ହେଲେ ଟୋଟାଲି ଯଦି ନଦେବେ ସେମାନେ କେମିତି କରିବେ? ବଡ଼ କଥା ହେଲା ଆଜ୍ଞା, ଏକରେ ତ ଆମର ସରକାରୀ ହସ୍ପିଟାଲରେ ଜାଗା ନାହିଁ, ଲୋକମାନେ ତଳେ ଶୋଇପଡ଼ୁଛନ୍ତି, ନାଳି ନର୍ଦ୍ଦମାରେ ଛିଡ଼ା ହେଇପାରୁଛନ୍ତି। ମୋ ନିଜର ଏକ୍ସପିରିଏନ୍ସ କହୁଛି, ମୋର ଗୋଟେ ସାଙ୍ଗଟେ ଆକା ଗଲାବେଳକୁ ହସ୍ପିଟାଲ ଯାଇଛି, ହେଲେ ଗଲାବେଳକୁ ଗୋଟେ ଖୁଣ୍ଟୁଡ଼ା ହେଇଛି ରାସ୍ତା କଡ଼ରେ, ନିଜ ସାଲାଇନ୍ ଧରି ନିଜେ ଆକା ବସିଛି, ମୁଁ ଦେଖିକି ତାଟକା ସେ ଅବସ୍ଥାରେ, ଯାହାର ଟିକେ ଅଧେ ହେଲେ ଭାବୁଛନ୍ତି ଏବେ ତ କାର୍ଡ଼ କାମ କରୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଛି, ମାତ୍ର ଆମେ ଯାଇକି ହସ୍ପିଟାଲରେ ହେଲେ ଅଲଗା ପ୍ରାଇଭେଟ୍ ହସ୍ପିଟାଲରେ ହେଲେ ଦେଖେଇ ପାରିବା, ସେଠିକି ଗଲେ ମାତ୍ର ସେମାନେ ଦୂର ଦୂର କରୁଛନ୍ତି। ହେଲେ ଲୋକ ଯିବେ ତ ଯିବେ କୁଆଡ଼େ, ନା ବିନା ଚିକିତ୍ସାରେ ଚାଲିଯିବା ଉପରକୁ? ଆରେ ଯଦି ବିନା ଚିକିତ୍ସାରେ ଚାଲିଯିବେ, ଏଇ ଯେଉଁ ଗରିବ ଲୋକମାନଙ୍କୁ ଏଇ ଲୋଭଟା କାଣା ଦେଖାଉଛ? ମୁଁ କହିବି ଏଇଠି ଆମର ବଡ଼ ବଡ଼ ଲୋକମାନେ ଅଛନ୍ତି, କହିବେ ବି ଏ କାର୍ଡ଼ର ଲୋଭ କାଣା ଦେଖାଉଛନ୍ତି। ରାଜନୀତି କରିବା ପାଇଁ ଓଡ଼ିଶା ସରକାର ଭାରତ ସରକାରଙ୍କର ଆୟୁଷ୍ମାନ ଭାରତକୁ ଲାଗୁ କଲେ ନାହିଁ, କହିଲେ କ'ଣ ନା ଆମେ ନିଜସ୍ୱ କାର୍ଡ଼ ଲାଗୁ କରିବୁ, ନିଜସ୍ୱ କାର୍ଡ଼ ସେ ଯେତିକି ଲୋକଙ୍କୁ ଦେବେ ବଜେଟ୍ରେ ସେତିକି ଟଙ୍କାର ପ୍ରୋଭିଜନ୍ ନାହିଁ, ୟାର କୌଣସି ସୁଫଳ ଓଡ଼ିଶାର କୌଣସି ଜନସାଧାରଣଙ୍କୁ ମିଳିବ ନାହିଁ, ତେଣୁ ଇଏ ଗୋଟେ କୃଷି କାର୍ଡ଼ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ଧରିଲେ ଧୂଆଁ ବାଣ କି କ'ଣ ମୁଁ ଜାଣିନି, ହେଲେ ଲୋକମାନଙ୍କ ପାଇଁ ଆଜ୍ଞା କାଳ
ଭାବିଦେବି କି ତାହିଁରେ ଯା ହେ ଯାଉ, ମାତ୍ର ମୋ ପାଖରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କିସ ହେଲେ ବୋଇଲେ ମୁଁ ଯାଇକି ଆକା ଟ୍ରିଟମେଣ୍ଟ ହେଇପାରିବି, ପ୍ରାଇଭେଟ ହସ୍ପିଟାଲରେ ବି ଆକା ଟ୍ରିଟମେଣ୍ଟ ହେଇପାରିବି। ଏଇ ପ୍ରାଇଭେଟ ସାର୍ ଆହୁରି କ'ଣ କହୁଛନ୍ତି ଶୁଣୁ, ନର୍ସିଂହୋମମାନଙ୍କର କୋଟି ଟଙ୍କା ବାକି ଅଛି, ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରିବେ କେମିତି? ଏତେ ଆଗରୁ ବି କାର୍ଡ଼ ନଥିଲା, ଖାଲି ଯେତେବେଳେ BSV ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଥିଲା, ସେ ସମୟରେ ବି ବହୁତ ମେଡ଼ିସିନ ଷ୍ଟୋର୍ର ତାଙ୍କର ପଇସା ବାକି ଅଛି। ତ ସରକାର ନର୍ସିଂହୋମର ମେଡ଼ିସିନ ଷ୍ଟୋର୍ ପଇସା ଦେବେନି, ଆକୁ ମୁଁ ଯୋଜନା କରୁଛି। ଏଇଠି ଅଧିକାରୀ ଟାର୍ଗେଟ୍ ହେଉଛନ୍ତି, ଲୋକ ସୁବିଧା ପାଉନାହାନ୍ତି ଆଉ ଲୋକ କଷ୍ଟ ପାଉଛନ୍ତି, ସେ ସ୍ୱାସ୍ଥ୍ୟ କାର୍ଡ଼ ଆଶାରେ ମରିଯାଉଛନ୍ତି। ଓହୋ, ଏତେ କଥା ଭିତରେ ମୁଁ ପୁରା କିଅଣ କିଅଣ ହେଇଯାଉଛି। ଜଣେ ଭାଇ ନା କିଅଣ କହୁଛନ୍ତି ଶୁଣନ୍ତୁ, ମୁଇଁ ଦୁର୍ଲଗା ପଞ୍ଚାୟତ ସାଲିଟିଗ୍ରାନୁ କହୁଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମର ସମଲେଶ୍ୱରୀକେ ଯାଇଥିଲି। ସମଲେଶ୍ୱରୀ ହସ୍ପିଟାଲ ନେଇଥିଲି ବେଲେ ମୁଇଁ ତ ଏଇଟା ଷ୍ଟୋନ୍ ହେଇଥିଲା ପେଟଟା, ମୁଇଁ ଟାଣି ଦେଉଥିଲା ବେଲେ ମୁଇଁ ତ କିଛି କରିନି ପାରିଲି, ବେଲେ ସେଠାନକେ ଯାଇକିରି କାର୍ଡ଼କେ ଯେତେବେଳେ ନେଇକିରି ଦେଲେ ବେଲେ କାର୍ଡ଼ରେ ତ ହେଇନି ପାରେ କହିଲେ। ମାତ୍ର ତମେ ଏ ଯୋଉ ଇଲେକ୍ସନଟା ଆସୁନି କିଏ ତାଇଁ ପାଇଁ ତମେ ଏତେ ସବୁ କରିଛ ଯେ ଲୋକମାନେ ପଛେ ମରିଯାଆନ୍ତୁ ହେଲେ ଆମ ଭୋଟ ଆମକୁ ଆଜ୍ଞା ମିଳିଯାଉ। ଲୋକ ଖାଲି ଭାବନା ଭାବନା ସେ କାର୍ଡ଼କୁ ଧରିକି ଉପରକୁ ଚାଲିଯାଉ, ମାତ୍ର ଆମକୁ ତା ପୂର୍ବରୁ ଭୋଟଟା ଦେଇଯାଉ। ଆଜ୍ଞା, ଜଣେ ଲୋକ ସିନା ପଳେଇବ, ଦୁଇ ଜଣ ଲୋକ ସିନା ପଳେଇବ, ଏବେ ଡାକ୍ତର ଆଜ୍ଞା ତମ ମୁହଁ ଉପରେ ଆସିକି ତାହେଲେ ଏବେ କିଏ କରିବ କୁହ? ନାଇଁ କହିବେ ନା, ଆମ ନବଦାସ ସାର୍ କହିଲେଣି, ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଖୁଥିଲି ପେପର ଏବଂ ଅଲରେଡ଼ି ଆଇ ହାଭ୍ ଟୋଲ୍ଡ ମାଇ ଡିପାର୍ଟମେଣ୍ଟ, ଖୁବ୍ ଶୀଘ୍ର ଆମେ ତାଙ୍କ ସାଙ୍ଗରେ କଥା ହେବୁ, କ'ଣ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ତାଙ୍କର ଅସୁବିଧା କେଉଁଠି ରହୁଛି, ତାକୁ ଆଲୋଚନା ମାଧ୍ୟମରେ ଦୂର କରିବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ ଦୂର କରିବୁ। କ'ଣ କ'ଣ ମାଧ୍ୟମରେ ସମାଧାନ କରିବେ? ତାକୁ ଆଲୋଚନା ମାଧ୍ୟମରେ ଦୂର କରିବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ ଦୂର କରିବୁ। ଓହୋ, ଯେତେବେଳେ କାର୍ଡ କାଢିଥିଲେ ସେତେବେଳେ କିଅଣ ଆଲୋଚନା ନ କରି ତାଙ୍କ ବାରି ପଛଆଡ଼େ ଥୋଇ ଦିଆଯାଇଥିଲେ ନା କିଅଣ କାର୍ଡ ତକ? ନାଇଁ ନାଇଁ, ଡାକ୍ତରଙ୍କୁ ପଚାରିନଥିଲେ, ଯେଉଁମାନଙ୍କୁ ଦେବେ ସେମାନେ ତ ବୁଲି ବାଲି ଡାକ୍ତର ପାଖକୁ ଯିବେ, ଡାକ୍ତର ତାଙ୍କୁ ହୁଡ଼େଇ ଦେବେ, ସେତେବେଳକୁ ଆପଣଙ୍କ ଇଲେକ୍ସନ ସରିଯାଇଥିବ। ନାଇଁ ଆଉ କ'ଣ ଭାଇରେ, ଗୋଟେ ରିକ୍ୱେଷ୍ଟ କରୁଛି, ଆକ୍ଚୁଆଲରେ ଭୋକିଲା ମୁହଁରୁ ଦାନା ଛଡ଼େଇବାର ଯେତିକି ପାପ ନା, ଏଇଟା କରିବାର ସେତିକି ପାପ। ଆଜ୍ଞା, ଗୋଟେ ଗରିବ ଲୋକଟା ମେଣ୍ଟାଲି ସେଟ୍ ହବ, ଆଜ୍ଞା ମୋର କିଛି ନାହିଁ, ମୁଁ କଟକ ମେଡ଼ିକାଲ ଯିବି, ଯଦି ମାହାଳିଆରେ ଟ୍ରିଟମେଣ୍ଟ ହେଲି ହେଲି, ନହେଲେ ଉପରକୁ ଚାଲିଯିବି, ଆର ଯଦି ମୋର ପାଖରେ ଯେତିକି ପଇସା ଅଛି ଯାଇ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବି, ହେଲେ ହେବି, ନହେଲେ ନାହିଁ, ହେଲେ ମେଣ୍ଟାଲି ସେଟ୍ ହବ। ଆଉ ଆପଣ ଯେଉଁ ଏଇ ଯେଉଁ କାର୍ଡ଼ ପ୍ରହସନଟା ଦେଇଦେଉଛନ୍ତି, ସିଏ ସେଇଟା ଭାବି ଭାବି ଯାଇଥିବ ସେଠିକି, ସେଠୁ ଏଠିକି, ଏଠୁ ସେଠିକି, ଏକାନି ସେକାନି ହେ ହେ, ତାହାର ପ୍ରାଣଟା ଏମିତି ଏକା ଚାଲିଯିବ। କାହା ଜୀବନ ସହିତ ଦୟାକରି ଖେଳନ୍ତୁନି, ଯେଉଁଟା ଡିସାଇଡ଼ କରୁଛନ୍ତି ଆଗ ନିଜ ନିଜ ଭିତରେ ବସି ଡିସାଇଡ଼ କରନ୍ତୁ, କେଉଁଟା ଦେଇପାରିବେ, କେଉଁଟା ଆମେ ପାଇପାରିବୁ, ମାତ୍ର ତାପରେ ମାର୍କେଟକୁ ଛାଡ଼ିବେ, ହେଲା ନା?